ଜୟ ଜଗନ୍ନାଥ। ଶୁଭ ସକାଳ। ୱାର୍ଲଡ ଅଫ୍ ଜିକେ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ବିଷୟବସ୍ତୁ ହେଉଛି ଓଡ଼ିଶାର ଜଳପ୍ରପାତ ବିଷୟରେ ଜାଣିବା। ଆଜିର ପ୍ରଥମ ପ୍ରଶ୍ନ ହେଲା, ଓଡ଼ିଶାର ଡୁଡୁମା ଜଳପ୍ରପାତ କେଉଁ ଜିଲ୍ଲାରେ ଅବସ୍ଥିତ ଅଟେ? ଅପସନ୍ ଏ କୋରାପୁଟ, ଅପସନ୍ ବି ମୟୂରଭଞ୍ଜ, ଅପସନ୍ ସି ଢେଙ୍କାନାଳ, ଅପସନ୍ ଡି ବରଗଡ଼। ଏହାର ସଠିକ୍ ଆନ୍ସର ହେଲା କୋରାପୁଟ। ଓଡ଼ିଶାର ଡୁଡୁମା ଜଳପ୍ରପାତ କୋରାପୁଟ ଜିଲ୍ଲାରେ ଅବସ୍ଥିତ ଅଟେ। କ୍ୱେଶ୍ଚନ୍ ନମ୍ବର 2, ଓଡ଼ିଶାର ସାନ ଘାଗରା ଜଳପ୍ରପାତ କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ ଏ କେଉଁଝର, ଅପସନ୍ ବି କୋରାପୁଟ, ଅପସନ୍ ସି ରାୟଗଡ଼, ଅପସନ୍ ଡି ଦେବଗଡ଼। ଏହାର ସଠିକ୍ ଆନ୍ସର ହେଲା କେଉଁଝର। ଓଡ଼ିଶାର ସାନ ଘାଗରା ଜଳପ୍ରପାତ କେଉଁଝର ଜିଲ୍ଲାରେ ଅବସ୍ଥିତ ଅଟେ। କ୍ୱେଶ୍ଚନ୍ ନମ୍ବର 3, ଓଡ଼ିଶାର ଫୁଲର ଝରଣା ଜଳପ୍ରପାତ କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ ଏ ଦେବଗଡ଼, ଅପସନ୍ ବି କୋରାପୁଟ, ଅପସନ୍ ସି କଳାହାଣ୍ଡି, ଅପସନ୍ ଡି ବରଗଡ଼। ଏହାର ସଠିକ୍ ଆନ୍ସର ହେଲା କଳାହାଣ୍ଡି। ଓଡ଼ିଶାର ଫୁଲର ଝରଣା ଜଳପ୍ରପାତ କଳାହାଣ୍ଡି ଜିଲ୍ଲାରେ ଅବସ୍ଥିତ। କ୍ୱେଶ୍ଚନ୍ ନମ୍ବର 4, ଓଡ଼ିଶାର ନୃସିଂହନାଥ ଜଳପ୍ରପାତ କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ ଏ ବରଗଡ଼, ଅପସନ୍ ବି ଦେବଗଡ଼, ଅପସନ୍ ସି ଢେଙ୍କାନାଳ, ଅପସନ୍ ଡି କେଉଁଝର। ଏହାର ସଠିକ୍ ଆନ୍ସର ହେଲା ବରଗଡ଼। ଓଡ଼ିଶାର ନୃସିଂହନାଥ ଜଳପ୍ରପାତ ବରଗଡ଼ ଜିଲ୍ଲାରେ ଅବସ୍ଥିତ ଅଟେ। କ୍ୱେଶ୍ଚନ୍ ନମ୍ବର 5, ଓଡ଼ିଶାର ରାବଣଧରା ଜଳପ୍ରପାତ କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ ଏ କୋରାପୁଟ, ଅପସନ୍ ବି ବରଗଡ଼, ଅପସନ୍ ସି ମୟୂରଭଞ୍ଜ, ଅପସନ୍ ଡି କଳାହାଣ୍ଡି। ଏହାର ସଠିକ୍ ଆନ୍ସର ହେଲା କଳାହାଣ୍ଡି। ଓଡ଼ିଶା ରାବଣଧରା ଜଳପ୍ରପାତ କଳାହାଣ୍ଡି ଜିଲ୍ଲାରେ ଅବସ୍ଥିତ। କ୍ୱେଶ୍ଚନ୍ ନମ୍ବର 6, ଓଡ଼ିଶାର ବଡ଼ ଘାଗରା ଜଳପ୍ରପାତ କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ ଏ ଦେବଗଡ଼, ଅପସନ୍ ବି ମୟୂରଭଞ୍ଜ, ଅପସନ୍ ସି କେଉଁଝର, ଅପସନ୍ ଡି ଢେଙ୍କାନାଳ। ଏହାର ସଠିକ୍ ଆନ୍ସର ହେଲା କେଉଁଝର। ଓଡ଼ିଶାର ବଡ଼ ଘାଗରା ଜଳପ୍ରପାତ କେଉଁଝର ଜିଲ୍ଲାରେ ଅବସ୍ଥିତ ଅଟେ। କ୍ୱେଶ୍ଚନ୍ ନମ୍ବର 7, ଓଡ଼ିଶାର ଖଣ୍ଡାହାତୀ ଜଳପ୍ରପାତ କେଉଁ ଜିଲ୍ଲାରେ ଅବସ୍ଥିତ ଅଟେ? ଅପସନ୍ ଏ କେଉଁଝର, ଅପସନ୍ ବି କୋରାପୁଟ, ଅପସନ୍ ସି ରାୟଗଡ଼, ଅପସନ୍ ଡି ଦେବଗଡ଼। ଏହାର ସଠିକ୍ ଆନ୍ସର ହେଲା କୋରାପୁଟ। ଓଡ଼ିଶାର ଖଣ୍ଡାହାତୀ ଜଳପ୍ରପାତ କୋରାପୁଟ ଜିଲ୍ଲାରେ ଅବସ୍ଥିତ। କ୍ୱେଶ୍ଚନ୍ ନମ୍ବର 8, ଓଡ଼ିଶାର ଖଣ୍ଡାଧାର ଜଳପ୍ରପାତ କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ ଏ ଅନୁଗୁଳ, ଅପସନ୍ ବି ସମ୍ବଲପୁର, ଅପସନ୍ ସି କେଉଁଝର, ଅପସନ୍ ଡି ଗଞ୍ଜାମ। ଏହାର ସଠିକ୍ ଆନ୍ସର ହେଲା କେଉଁଝର। ଓଡ଼ିଶାର ଖଣ୍ଡାଧାର ଜଳପ୍ରପାତ କେଉଁଝର ଜିଲ୍ଲାରେ ଅବସ୍ଥିତ। କ୍ୱେଶ୍ଚନ୍ ନମ୍ବର 9, ଓଡ଼ିଶାର ହରିଶଙ୍କର ଜଳପ୍ରପାତ କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ ଏ ଦେବଗଡ଼, ଅପସନ୍ ବି ମୟୂରଭଞ୍ଜ, ଅପସନ୍ ସି ରାୟଗଡ଼, ଅପସନ୍ ଡି ବଲାଙ୍ଗୀର।
ଏହାର ସଠିକ୍ ଆନ୍ସର୍ ହେଲା ବଲାଙ୍ଗୀର। ଓଡ଼ିଶାର ହରିଶଙ୍କର ଜଳପ୍ରପାତ ବଲାଙ୍ଗୀର ଜିଲ୍ଲାରେ ଅବସ୍ଥିତ। କ୍ୱେଶ୍ଚନ୍ ନମ୍ବର 10, ଓଡ଼ିଶାର ଜୋରଣ୍ଡା ଜଳପ୍ରପାତ କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ ଏ କଳାହାଣ୍ଡି, ଅପସନ୍ ବି ମୟୂରଭଞ୍ଜ, ଅପସନ୍ ସି ନୟାଗଡ଼, ଅପସନ୍ ଡି ଗଞ୍ଜାମ। ଏହାର ସଠିକ୍ ଆନ୍ସର୍ ହେଲା ମୟୂରଭଞ୍ଜ। ଓଡ଼ିଶାର ଜୋରଣ୍ଡା ଜଳପ୍ରପାତ ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ ଅଟେ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥିବ ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କ ସହିତ ପରବର୍ତ୍ତୀ ଭିଡ଼ିଓରେ ଦେଖା ହେବ। ଥ୍ୟାଙ୍କ ୟୁ ଫର୍ ୱାଚିଂ।